ବୟୋଜ୍ୟେଷ୍ଠ ଲୋକ ଛୋଟ ପିଲା ସମସ୍ତ ସହିତ ମୋର ଫ୍ରେଣ୍ଡସିପ୍ ଥାଏ। ମୋତେ ଆଜିର ଦିନରେ ବି ଆପଣ ଗାଁକୁ ଯିବେ, ସରପଞ୍ଚ କିଏଟା ନା ଆରତୀ ଦେବୀ, ମାନେ ଗୋଟେ ଛୋଟ ପିଲାଟେ ବି ପାଟି ଖୋଲିଲା ମାନେ ଅପା ନାହିଁ କି ଦିଦି ନାହିଁ, ଆରତୀ ଦେବୀ ଆସିଛନ୍ତି। ଯେତେବେଳେ ପଞ୍ଚାୟତ ମାନୁଆଲି ମୁଁ ପଢ଼ିଲି ଯେ ପଲ୍ୟା ପଞ୍ଚାୟତ ହେଉଛି ଗୋଟେ ସୁପ୍ରିମ୍ ପାୱାର ରହେ ଗ୍ରାମସଭା ପଲ୍ଲୀସଭାର, ତ ମୁଁ ପ୍ରଥମେ ଡିସାଇଡ୍ କଲି ନା ମହିଳା ଗ୍ରାମସଭା ଗୋଟେ ଆରମ୍ଭ କରିବା। ତ ଏଥିରେ ମହିଳାମାନେ ଫାଷ୍ଟରେ ଲିଟ୍ରେସ୍ କ୍ୟାମ୍ପ ଆରମ୍ଭ କଲି, ମାନେ ଲୟର କନଫରେନ୍ସ ଟାଇପ୍ର କଲି, ଓକିଲମାନଙ୍କୁ ଡାକିକି ଲ ଆଇନ ଦସ୍ତଖତ ଅଭିଯାନ ସେ ଗ୍ରାମସଭାରୁ ଆରମ୍ଭ ହେଲା। ଆଚ୍ଛା, ତ ସେଠି ଯେତେବେଳେ ଗ୍ରାମସଭା ମହିଳାମାନଙ୍କର ଡକା ହେଲା, ସେଟା ରାଜ୍ୟ ସରକାର 16 ଜିଲ୍ଲାର PRI ମେମ୍ବରକୁ ପଠାଇଥିଲେ ଦେଖିବା ପାଇଁ ଆମ ଗାଁକୁ। ଆଜିର ଅତିଥି ଦେଶର ସର୍ବକନିଷ୍ଠ ମହିଳା ସରପଞ୍ଚ ତଥା ପ୍ରକୃତି ବନ୍ଧୁ ଆରତୀ ଦେବୀ, ନଭେମ୍ବର 20 ସକାଳ 8:30। Presenting sponsor. Because precious moments are priceless. Kimji, jeweler since 1936. Associate sponsor. Mangal Din, Antararu Katha Hua Prabhunka Saha. Pirla Opus Pants. Make life beautiful. जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।